ମା ତାରିଣୀ ବସ୍ତଳା ପାଖରେ ଆମେ ଗାଡ଼ିରେ ଆମେ ଠିଆ କରିଥିଲୁ ଫଳ କିଣିବୁ ବୋଲି। ତୁ କିଣିବା ଭିତରେ ଫଳ କିଣିବାକୁ ମୁଁ ଯାଇଛି, ମ୍ୟାଡ଼ାମ୍ ବସନ୍ତି ଗାଡ଼ି ଭିତରେ। ଫଳ କିଣିକି ଜଷ୍ଟ ଫଳବାଲା ପହ ଦେଉଛି, ଲୋକଟା ଆଗରୁ ଆସିଲେ ବୋଲେ ଆପଣ ଆଗରୁ ଗାଡ଼ିରେ କ'ଣ ମୋବିଲ୍ ବୋହୁଛି। ମୁଁ ଯେହେତୁ ମୋବିଲ୍ ବୋହୁଛି ବୋଲି ଦେଖିବା ପାଇଁ ସେଟା ପଳେଇଲି, ଫଳ ବି ଆଣିନି ସେଟା ଫଳ ଦେଖିବା ପାଇଁ। ଦେଖିଲା ତ ଗାଡ଼ି ଆଗରୁ ମୋବିଲ୍ଟା ଚିଟିକାଟିରେ ମାରିଛି। ମୁଁ ସେଠୁ ଗଲି ଆଗ ପନଟେ ଖୋଲିକି ଦେଖିଲା ଆସୁ ମୋବିଲ୍ ସେ କୁଆଡ଼ୁ ଲିକେଜ୍ ହେଇନି। ନହେବାରୁ ମୁଁ ଅନେଇଲା ଆସୁକୁ ମୋ ସ୍ମେଲ୍ଟା ଆସିଲା, ସ୍ମେଲ୍ ଆସିଲେ ନାକ ପାଖ ସବୁ ପୋଡ଼ା ହେଲା। ମ୍ୟାଡ଼ାମ୍ ଗାଡ଼ି ଭିତରୁ ଓହ୍ଲେଇ ଆସିଲେ, ଓହ୍ଲେଇ ଆସିଲେ ତାଙ୍କ ବ୍ୟାଗ୍ରେ ଭ୍ୟାନ୍ ଥିଲେ ଥିଲା ମୋବାଇଲ୍ ଫୋବାଇଲ୍ ସେଟାକୁ ନେଇକି ସେ ପଳେଇଛନ୍ତି। ମୁଁ ଆଗ ପଟକୁ ଶୁଣନ୍ତି ତାଙ୍କ ମ୍ୟାଡ଼ାମ୍ ନେଇକି ପଳେଇଲେ। ପଳେଇଲା ପରେ ଆମେ ଦେଖିଲା ଆସୁ ଲୋକଙ୍କୁ ପାଇଲୁ, ଦୁଇ ଜଣ ଲୋକ ଥିଲେ ଆମେ ପାଇଲୁ। ଫଳ ଦୋକାନୀ ପଚାରିଲି, ଫଳ ଦୋକାନୀ ତ ଆମକୁ ତ ମନା କଲେ, ମୁଁ ସେ ଚିହ୍ନିନୁ କିଏ ବିହାରୀ ପିଲା କହିଲେ, କିନ୍ତୁ ଓଡ଼ିଆ କଥା କହୁଛନ୍ତି ସେମାନେ। ଫଳ ଦୋକାନୀ କିଛି ସନ୍ଦେହ ଲାଗୁଛି କି ସେମାନେ ଖରାଟରି ନା? ସେ ତାଙ୍କର କିଛି ମୋତେ ଲାଗୁଛି ତାଙ୍କ ସନ୍ଦେହ ହେବ, ସେ ବି ଅଛନ୍ତି ସେଥିରେ ଆମେ ଜଣାପଡ଼ୁଛନ୍ତି ତାଙ୍କ ମୁହଁରୁ। କାରଣ ସେ କହୁଛନ୍ତି ଆମେ ଓଡ଼ିଆରେ ସେ କଥା ହେଉଛନ୍ତି, ପୁରା କ୍ଲିଅର ଓଡ଼ିଆ। ଇଏ କହନ୍ତି ବିହାରୀ ବୋଲି, ବିହାରୀ ନୁହଁ ସେ। ସେଭଳିଆ ଘଟଣା ଘଟିଛି ଆମର। ତାପରେ ପୋଲିସ ଆସି ପଚାରିଲେ ମୋତେ, ତଥା ସବୁ ପଚାରିଲେ ସବୁ ବିଷୟରେ, ଘର କେଉଁଠି କ'ଣ ସବୁ ପଚାରିଲେ, ମୁଁ ସବୁ ବିଷୟରେ କହିଲି ଏଇଭଳିଆ ଘଟଣା ହେଲା। ମୋତେ ଡାକିଲେ, ଗାଡ଼ି ଆଗରେ ମୋବିଲ୍ ବୋହୁଛି ତୁମର, ମୁଁ ବରଣ ଟେକି ଦେଖିଲା ଆସୁ ସେ କଲେ ଯେ ଆଖିପାଖି ତ ଆମର ପଢ଼ା ହେଉଛି, ପୋଲିସ ଏମିତି ଏମିତି ପର୍ସନ ସବୁ ଦେଲୁ ଆଉ।